ହଁ ସଭ୍ୟା, ଆଜି ବିଶ୍ୱାମିତ୍ର ଋଷିଙ୍କୁ ମୁଁ ରାଜା ହରିଶ୍ଚନ୍ଦ୍ର ସତ୍ୟପାଠ କରି ମୋର ଏ ଧନ ସମ୍ପତ୍ତି, ଧନ ଐଶ୍ୱର୍ଯ୍ୟ ସବୁ କିଛି, ଏ ରାଜସିଂହାସନ ସବୁ ମୁଁ ଦାନ କରିଦେଇ ବିଧିର ବିଚଳିତ ହବାରେ କ'ଣ ଅଛି? ବିଧିର ନିର୍ଦ୍ଦେଶ ଯାହା ଥିବ, ଆମ ପାଇଁ ସେଇଆ ହବ। ତମେ ଠିକ କହିଛ ସଭ୍ୟା। ତମେ ଏବେ ଯାଅ, ରୋହିତକୁ ନେଇ ଆସ। କାଲି ସକାଳକୁ ଅପେକ୍ଷା ନ କରି ଆମେ ଏବେ ବାହାରି ଯିବା। ଠିକ ଅଛି, ମୁଁ ରୋହିତକୁ ନେଇ ଆସୁଛି। ହଁ, ଠିକ ଅଛି। ମା, ପିତା, ମୁଁ ଚାଲିପାରିବିନି। ଆଉ ଅଳ୍ପ ବାଟ ରହିଲା ମଣିକା ଘାଟ, ଆମେ ସେଇଠି ବିଶ୍ରାମ ନେବା। ମା, ତୁମେ କାଲିଠୁ କିଛି ଖାଇନ, ତମ ମୁହଁ କଳା ପଡ଼ିଗଲାଣି। ତୁ ବି ତ କାଲିଠାରୁ କିଛି ଖାଇନୁ। ମା, ଜୋରେ ଭୋକ କଲାଣି, ଗୋଡ଼ ମୋର ଥରୁଛି। କାଲିଠାରୁ ମୁହଁରେ ଟିକେ ଜଳ ଦେଇନି ପୁଅ ମୋର। ଆଉ ଅଳ୍ପ ବାଟ ରହିଲା। ପିତା, ଆପଣ ଏଠାରେ ବ୍ରାହ୍ମଣ ଭିକାରୀ ମାନଙ୍କୁ ଦାନ କରିଥିଲେ, ଆଜି ଦାନ କରିବେନି? ହଁ ପୁଅ, ସମସ୍ତ ଧନ ଐଶ୍ୱର୍ଯ୍ୟକୁ ମୁଁ ବିଶ୍ୱାମିତ୍ର ଋଷିଙ୍କୁ ଦାନ କରିଦେଇଛି। ରାଜା ହରିଶ୍ଚନ୍ଦ୍ରଙ୍କର ଜୟ ହେଉ! ରାଜା ହରିଶ୍ଚନ୍ଦ୍ରଙ୍କର ଜୟ ହେଉ! ଆମ ବ୍ରାହ୍ମଣ ମାନଙ୍କୁ ଦାନ କରନ୍ତୁ ରାଜା। ମୁଁ ଆଉ ରାଜା ହେଇକି ନାହିଁ। ବିଶ୍ୱାମିତ୍ର ଋଷିକି ମୁଁ ସର୍ବସ୍ୱ ଦାନ କରିଦେଇଛି। ମୁଁ ଆଜି ଭିକାରୀ ହେଇଯାଇଛି, ନିଃସ୍ୱ ପାଲଟି ଯାଇଛି। ପିତା, ମୋ ଗଳାରେ ମୁକ୍ତା ହାରଟି ଅଛି। ଏ ମୁକ୍ତା ହାରଟି ବ୍ରାହ୍ମଣ ମାନଙ୍କୁ ଦାନ କରିଦିଅନ୍ତୁ। ବ୍ରାହ୍ମଣ ମାନେ କେବେ ଖାଲି ହାତରେ ଫେରନ୍ତିନି। ରୋହିତ, ରହିଯାଅ। ତୁମେ ଠିକ କରୁନାହ। ତୁମେ ଦଉଥିବା ଦାନ ତୁମର ନୁହେଁ। ତୁମେ ସବୁ ଦାନ କରିଦେଇଛ। ତୁମେ ଦାନ ବଦଳରେ ଦକ୍ଷିଣା ନ ଦେଲେ ସେ ଦାନର କିଛି ମୂଲ୍ୟ ନଥାଏ। ଦକ୍ଷିଣା ତୁମକୁ ଦେବାକୁ ପଡ଼ିବ, ନହେଲେ ତୁମକୁ ଅଭିଶାପ ଦେବେ। ମୋ ପାଖରେ କିଛି ନାହିଁ। ମୁଁ ବିକ୍ରି ହେଇ କାହାର ଦାସ ହେଇ ଆପଣଙ୍କୁ ଋଣମୁକ୍ତ କରିବି। ତ କିଛି ଦିନ ସମୟ ଦିଅନ୍ତୁ। ଶୁଣ, ମୋତେ କାହା ଘରର ଦାସୀ ହୋଇ ରହିବାକୁ ପଡ଼ିବ। ତା ବଦଳରେ 100ଟି ସ୍ୱର୍ଣ୍ଣ ମୁଦ୍ରା ଆଣି ବିଶ୍ୱାମିତ୍ରଙ୍କୁ ନଦେଲେ ସେ ଦାନର କିଛି ମୂଲ୍ୟ ନାହିଁ। ସଭ୍ୟା, ଏ କ'ଣ କହୁଛ ସଭ୍ୟା? ଅଯୋଧ୍ୟାର ପାଟରାଣୀ ସେ ଆଜି ହବ ଆଉ କାହାର ଦାସୀ? ଲକ୍ଷ ଲକ୍ଷ ଦାସୀମାନଙ୍କ ଗହଣରେ ରହି ଯୋଉ ପାଟରାଣୀ ଐଶ୍ୱର୍ଯ୍ୟ ଲାଭ କରୁଥିଲା, ସିଏ ହବ ଆଉ କାହାର ଦାସୀ? ଆଉ ଡେରି ନ କରି ମୋତେ ବିକ୍ରୟତା ପାଇଁ କ୍ରୟତା ଠିକ୍ କର। ହଁ ସଭ୍ୟା, ମୁଁ ବ୍ୟବସ୍ଥା କରୁଛି। ହେ କାଶୀବାସୀ ଗଣ, କାହାର ଦାସୀର ପ୍ରୟୋଜନ ଅଛି? ଉଚିତ ମୂଲ୍ୟ ଦେଇ ଏ ରମଣୀକୁ ଦାସୀ କରିନିଅ। ହେ କାଶୀବାସୀ ଗଣ, କାହାର ଦାସୀର ପ୍ରୟୋଜନ ଅଛି? ଏ ରମଣୀକୁ ଉଚିତ ମୂଲ୍ୟ ଦେଇ ଦାସୀ ରୂପେ ଗ୍ରହଣ କର। ମହର୍ଷି, ଆପଣଙ୍କର ନିଅନ୍ତୁ ଦକ୍ଷିଣା। ମୋ ପତ୍ନୀକୁ ମୁଁ ଦାସୀ ରୂପେ ବିକ୍ରୟ କରି 50 ସ୍ୱର୍ଣ୍ଣ ମୁଦ୍ରା ଆଣିଛି। ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବିକ୍ରୟ ମୂଲ୍ୟରେ ମୋର ଦକ୍ଷିଣା ପୂର୍ଣ୍ଣ ହୋଇନାହିଁ। ଯଥାଶୀଘ୍ର ସମ୍ଭବ ମୋର ଦକ୍ଷିଣା ପୂର୍ଣ୍ଣ କରି ମୋତେ ସନ୍ତୁଷ୍ଟ କର। ଆରେ କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ? ମତେ 50ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ମତେ ଦାସ କରିନିଅ, ମତେ ଦାସ କରିନିଅ, ମତେ ଦାସ କରିନିଅ। ମୋର ଦରକାର। ରଖ 50 ସ୍ୱର୍ଣ୍ଣ ମୁଦ୍ରା, ମୋ ସାଥିରେ ଚାଲ। ଜଣେ ଚଣ୍ଡାଳ ଘରେ ମୁଁ ଦାସ ହେଇ ରହିବି? ମୁଁ ଜଣେ କ୍ଷତ୍ରିୟ ନା? ନ ଯା, ଚିନ୍ତା କରି ଦେଖ। ହଁ, ମୁଁ ଯିବି। ମୋର 50 ସ୍ୱର୍ଣ୍ଣ ମୁଦ୍ରା ଦରକାର, ଦିଅ। ଚାଲ, ମଶାଣିରେ ଚଣ୍ଡାଳ କାମ କରିବୁ, ସେଇଠି ଜଗିବୁ, ଚାଲ। କୁଆଡେ ଗଲା ସେ ଦାସୀ? ଏପର୍ଯ୍ୟନ୍ତ ହେଲାଣି, ଠାକୁର ଘର ଝାଡୁ ହେଇନାହିଁ, କିଛି ପାଇଟି ହେଇନାହିଁ। ଦାସୀ ଗଲା କୁଆଡେ? ଯାଉଛି ମା, ରୋହିତ ସବୁ କାମ ସାରି ଫୁଲ ତୋଳିବାକୁ ଯାଇଛି। ରୋହିତ, ଏଠିକା ଫୁଲ ତୋଳିଆ। ମୁଁ ଏଇ ଗଛରେ ଚଢିକି ଫୁଲ ତୋଳୁଛି। ଆ, ତୋର କଣ ହେଲା? ମତେ କିଏ ଗୋଟେ କାମୁଡି ଦେଲା। ଏଇ ସାପ ଗଲା, ଏଇ ସାପ କାମୁଡି। ମାଉସୀ, ମାଉସୀ, ରୋହିତକୁ ସାପ କାମୁଡି ଦେଇଛି। କଣ ହେଲା ମୋ ପୁଅର? ରୋହିତ, ରୋହିତ, ଉଠ ବାବା, ରୋହିତ ଉଠୁ। ଇଏ କ'ଣ ହେଲା? ଉଠୁ, ଆଖି ଖୋଲ ବା, ଆଖି ଖୋଲ। ହେ ଭଗବାନ, କାହିଁକି ଏତେ ଦଣ୍ଡ ଦଉଛୁ? କି ଦୋଷ କରିଥିଲି? ସବୁ ନେଲୁ, ମୋ ପୁଅ ରୋହିତକୁ ବି ମୋଠୁ ଛଡ଼େଇ ନେଲୁ। ଏଠି କାହିଁ ଶୋଇବୁ? ଚାଲ, ତତେ ନେଇ ମଶାଣିରେ ଶୋଇ ଦେଇ ଆସିବି। କିଏ ସେ ଏତେ ଅନ୍ଧାର ରାତିରେ କାନ୍ଦୁଛି? ଏତେ ବଡ ବର୍ଷା ରାତିରେ କିଏ ସେ କାନ୍ଦୁଛି? ହେଲେ ମୋ ଆଖିରୁ ତୁ ଲୁହ ଶୁଖୁନି, ମୁଁ ବା କଣ ସାନ୍ତ୍ୱନା ଦେବି? ହଉ, ଯାଇକି ଦେଖେ। ମା, କିଏ ତମେ? ଆରେ ମା, କିଏ ତମେ? ମା, କିଏ ମା ତମେ? ଏତେ ରାତିରେ ବସି କାନ୍ଦୁଛ, କଣ ହେଇଛି? ମୋ ପୁଅର ମୃତ୍ୟୁ ହେଇଯାଇଛି, ତାର ଶବଦାହ କରିବା ପାଇଁ ଆସିଛି। ପୁଅ ମରିଯାଇଛି? ଶବଦାହ କରିବାକୁ ହେଲେ ମତେ 500 କଉଡ଼ି ଦବାକୁ ପଡିବ, ତାହେଲେ ମୁଁ ଚିତା ଯୋଗାଡ଼ କରିବି। ମୋ ପାଖରେ ତ ଗୋଟିଏ ବି କଉଡ଼ି ନାହିଁ, 500 କଉଡ଼ି ମୁଁ କୋଉଠୁ ଆଣିବି? ଏ କଣ୍ଠସ୍ୱର ଆଗରୁ ଶୁଣିଲା ପରି ଲାଗୁଛି, ଅତି ନମ୍ର ଆଉ ଭଦ୍ର। ଆଚ୍ଛା କହିଲ ମା, ତମ ଘରଟା କୋଉଠି? ମୁଁ ଜଣେ ଦାସୀ, ଅନ୍ୟର ଘର କାମ କରେ। ମୋ ପାଖରେ ଏକମାତ୍ର ପୁଅ ଥିଲା, ଯେ ଆଜି ଚାଲିଗଲା। ଆଉ କେହି ନାହାନ୍ତି ତୁମର? ସତ୍ୟରଥୀ ସ୍ୱାମୀ ମୋର ସର୍ବସ୍ୱ ଦାନ ଦେଇଦେଲେ। 100 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେବା ପାଇଁ ମତେ ଅନ୍ୟର ଦାସୀ ହେଇ ଯିବାକୁ ପଡ଼ିଲା। ସେହି ଦିନଠାରୁ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର କେଉଁଠି ଅଛନ୍ତି, କୁଆଡ଼େ ଗଲେ, କିଛି ଜାଣିନାହିଁ। ସଭ୍ୟା, ସଭ୍ୟା, ଏ ହେଉଛି ତୁମର ହତଭାଗା ସ୍ୱାମୀ ହରିଶ୍ଚନ୍ଦ୍ର। ଆଜି କାଙ୍ଗାଳ ହେଇଯାଇଛି, ଆଜି ସେ ଏଠି ଚଣ୍ଡାଳ ସାଜିଛି, ଚଣ୍ଡାଳ। ରାଜା ହରିଶ୍ଚନ୍ଦ୍ର ଆଜି ଶ୍ମଶାନରେ ଚଣ୍ଡାଳ ସାଜିଛି, ଚଣ୍ଡାଳ, ଚଣ୍ଡାଳ ସାଜିଛି, ଚଣ୍ଡାଳ। ଆଜି ରାଜା ହରିଶ୍ଚନ୍ଦ୍ର ଆଜି ମଶାଣି ଜଗୁଆଳ ପାଲଟିଛି, ମଶାଣି ଜଗୁଆଳି ପାଲଟିଛି, ମଶାଣି ଜଗୁଆଳ। ସେଦିନ ବିଶ୍ୱାମିତ୍ର ଋଷିଙ୍କୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ମୁଁ ଆଜି ଶ୍ମଶାନରେ ଜଗୁଆଳ ପାଲଟି ଯାଇଛି, ଚାଣ୍ଡାଳ ପାଲଟି ଯାଇଛି, ଚାଣ୍ଡାଳ। କଣ ହେଲା ମୋ ରୋହିତର, କଣ ହେଲା? ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲା, ସର୍ପାଘାତରେ ମୃତ୍ୟୁ ହେଲା। ହେ ଦୈବ, ଆଜି ତୋର ଇଏ କି ବିଚାର? ଇଏ କି ବିଚାର ପ୍ରଭୁ, ତୋର ଇଏ କି ବିଚାର? ସବୁ ନେଇ କାଙ୍ଗାଳ ସଜାଇ ଶେଷରେ ମୋ ପୁଅ ରୋହିତକୁ ସର୍ପାଘାତରେ ତା ଜୀବନ ନେଇଗଲୁ। ଆଉ କି ଦଣ୍ଡ ଦବୁ? କେତେ ଦୁଃଖ ଥିଲା ମୋ ଭାଗ୍ୟରେ। ଦୈବର ଦୋଷ ଦେଇ କିଛି ଲାଭ ନାହିଁ, ଯାହା ଆମ ଭାଗ୍ୟରେ ଥିଲା ତାହା ଭୋଗିଲେ। ଶେଷ ଥର ପାଇଁ ମୋ ପୁଅ ରୋହିତର ଟିକେ ମୁହଁ ଦେ। ରୋହିତ ରେ, ମୋର ଗୋଟେ କଥା ରଖିବ? ମୋ ପୁଅର ଚିତାରେ ମୁଁ ଘାସ ଦେବି। ତମେ ଠିକ କହିଛ ସଭ୍ୟା। ତମେ ଏକା କାହିଁକି, ରୋହିତ ସାଙ୍ଗରେ ଆମେ ସମସ୍ତେ ମିଶିକି ପ୍ରାଣ ହତ୍ୟା କରିଦବା, ଅଗ୍ନିରେ ଘାସ ଦେଇଦବା। ତମେ ରୋହିତକୁ ନେଇକି ଆସ, ମୁଁ ସେଠି ଚିତା ଯୋଗାଡ଼ କରୁଛି। ଆଉ ବଞ୍ଚିଲେ କି ଲାଭ କଣ? ଆସ, ଆସ ସଭା, ଆସ। ରହିଯାଅ। ମହର୍ଷି, ଆଉ କଣ ଅଛି? ଆଉ କଣ ଲୋଭ ଅଛି ଅଛି? ଆଉ କାହିଁକି ଆସିଛନ୍ତି? ଆଉ ଆମ ପାଖରେ କଣ ଅଛି? ଖାଲି ଏ ଜୀବନଟା, ଏ ଜୀବନଟା ନେଇଯାଅ ମହର୍ଷି, ଏ ଜୀବନଟା ନେଇଯାଅ। ତୁମଠାରୁ ଦାନ ପାଇଁ ମୁଁ ଆସିଛି। ଆଉ କଣ ଆମକୁ ପରିହାସ କରିବା ପାଇଁ ଆସିଛନ୍ତି? କେବଳ ଏ ଜୀବନଟା ବାକି ଅଛି, ଏ ଜୀବନଟା ନେଇଯାଅ। ଜୀବନ ନବାକୁ ନୁହଁ, ମୁଁ ଜୀବନ ଦବାକୁ ଆସିଛି। ଜୀବନ ଦବାକୁ ଆସିଛନ୍ତି? ହଁ, ତୁମ ପୁଅର ଜୀବନ। ତୁମର ସବୁ ପରୀକ୍ଷା ଶେଷ ହୋଇସାରିଛି। ତୁମେ ଯେଉଁ କୀର୍ତ୍ତି ସ୍ଥାପିତ କରିଛ, ତାହା ଯୁଗ ଯୁଗକୁ ରହିଲା। ହେ ରାଜା ହରିଶ୍ଚନ୍ଦ୍ର, ତୁମର ଦାନ ମହାନ। One. ଆଉ ଆମେ ଏଠିକି କେମିତି ଆସିଲୁ? ମହର୍ଷିଙ୍କ ପାଇଁ ତୁ ନୂଆ ଜୀବନ ପାଇଲୁ। ତୁମ ପରିବାର ଯାଅ, ଗଙ୍ଗା ନଦୀରେ ସ୍ନାନ କରି ଆସିବ। ତୁମର ଆଉ ଥରେ ରାଜ୍ୟ ଅଭିଷେକ କରାଯିବ। ରାଜା ଦାନବୀର ହରିଶ୍ଚନ୍ଦ୍ର ସିଂହାସନରେ ବିଜେ କରିବେ। ତୁମେ ଶୀଘ୍ର ଆସ, ମୁଁ ଅପେକ୍ଷା କରିବି। ଆଜ୍ଞା ମହର୍ଷି।